ଉତ୍ତର ଓଡ଼ିଶାର ବୃହତ୍ ଶିଳ୍ପାନୁଷ୍ଠାନ ଭାବେ ପରିଚିତ ବାଲେଶ୍ୱର ବିର୍ଲା ଟାୟାର୍ସ କାରଖାନାରେ କାମ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ଅନ୍ୟତମ ଶ୍ରମିକ ସଂଗଠନ ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ୍ ପକ୍ଷରୁ କାରଖାନା ମୁଖ୍ୟ ଫାଟକ ନିକଟରେ ଧାରଣା ଦିଆଯାଇଥିଲା। ୟୁନିୟନ୍ର ସଭାପତି ରାଜେନ୍ଦ୍ର ବଳଙ୍କ ନେତୃତ୍ୱରେ ଆୟୋଜିତ ଏହି ଧାରଣାରେ ବହୁ ଶ୍ରମିକ ସାମିଲ ହୋଇଥିଲେ। କାରଖାନାର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଶ୍ରମିକମାନେ ସେମାନଙ୍କର ହକ୍ ପାଇବାରୁ ବଞ୍ଚିତ ହେଉଥିବା ସଂଗଠନର ସଭାପତି ଶ୍ରୀ ବଳ ଅଭିଯୋଗ କରିଥିଲେ। ଆଜିକୁ ତିନି ମାସ ହେବ ଦରମା ନ ପାଇ ଶ୍ରମିକମାନେ ବହୁ କଷ୍ଟରେ ଦିନ ବିତାଉଛନ୍ତି। ଏହାସହ ପ୍ରତି ମାସରେ ସେମାନଙ୍କ ଦରମାରୁ ଇନ୍ସୁରାନ୍ସ ଏବଂ ପ୍ରୋଭିଡେଣ୍ଟ ବାବଦକୁ କଟାଯାଉଥିବା ଅର୍ଥ ଜମା କରାଯାଉନାହିଁ। ସେହିପରି ବିନା ନୋଟିସ୍ରେ କେତେକ ଶ୍ରମିକଙ୍କୁ ଛଟେଇ କରାଯାଉଥିବା ବେଳେ ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉନଥିବା ସେ ପ୍ରକାଶ କରିଥିଲେ। ଏନେଇ ତାଙ୍କ ସଂଗଠନ ପକ୍ଷରୁ କାରଖାନାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ବି କେହି ସେମାନଙ୍କ କଥା ଶୁଣୁନଥିବା ସେ ଆରୋପ କରିଛନ୍ତି। ତେଣୁ କାରଖାନା କର୍ତ୍ତୃପକ୍ଷଙ୍କ ଏହିଭଳି କାର୍ଯ୍ୟକୁ ସରକାରୀ ସ୍ତରରେ ତଦାରଖ କରିବା ସହ ସିବିଆଇ ଯାଞ୍ଚ କରିବା ପାଇଁ ସେ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ପାଇଁ ୟୁନିୟନ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ଆମର ମୁଖ୍ୟତଃ ଦାବି ଆଜି ଅଛି ଯେଉଁଟାକି ବିର୍ଲା ଟାୟାର୍ସର ସମସ୍ତ ଡକ୍ୟୁମେଣ୍ଟ ଆଉ ସମସ୍ତ କାର୍ଯ୍ୟର ସିବିଆଇ ତଦନ୍ତ କରାଯାଉ ଏବଂ ବିର୍ଲା ଟାୟାର୍ସ ମ୍ୟାନେଜମେଣ୍ଟକୁ ଗିରଫ କରାଯାଉ। ତାର ମୁଖ୍ୟ କାରଣ ହେଉଛି ଦୀର୍ଘ 30 ବର୍ଷ ଧରିକି ବାଲେଶ୍ୱରରେ ବିର୍ଲା ଟାୟାର୍ସ ଆରମ୍ଭ ହେବା ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାଗଜପତ୍ରରେ ଜାଲିଆତି କରିବା, ବାଲାନ୍ସ ସିଟ୍କୁ ଜାଲିଆତି କରିବା ଏବଂ ସମସ୍ତ ସମୟରେ ଲସ୍ ଲସ୍ କହି କିନ୍ତୁ ପ୍ରକୃତ ପକ୍ଷେ ତାର ସମସ୍ତ ରିପୋର୍ଟରେ ଯେଉଁଟାକି ଆଇନଗତ ରିପୋର୍ଟ ଅଛି ସେଥିରେ ଆମେ ଦେଖିଛୁ ଯେଉଁଥିରେକି ପ୍ରଫିଟ୍ ଅଛି କିନ୍ତୁ ସେସବୁବେଳେ ଲସ୍ ଦର୍ଶାଇଛି, ଯେଉଁଥିପାଇଁ କି ଶ୍ରମିକମାନଙ୍କୁ ବି କ୍ଷତି ପହଞ୍ଚାଇଛି, କାରଖାନାକୁ ବି କ୍ଷତି ପହଞ୍ଚାଇଛି, ତା ସହିତ ପେରିଫେରିଆଲ୍ ଡେଭଲପମେଣ୍ଟରେ ଯେଉଁ ସାମାଜିକ ଉନ୍ନତି କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ କ୍ଷତି ପହଞ୍ଚାଇଛି। ଫ୍ୟାକ୍ଟ୍ରି ପୁରା ଚାଲୁନାହିଁ, ଶ୍ରମିକମାନଙ୍କର LIC ପଇସା କଟିକି ଦାଖଲ ହେଉନାହିଁ, PF ପଇସା କଟିକି ଦାଖଲ ହେଉନାହିଁ, ଶ୍ରମିକମାନଙ୍କୁ ବେଆଇନ ଭାବେ ଚାକିରିରୁ ଛଟେଇ କରାହେଉଛି, ସସ୍ପେଣ୍ଡ କରାହେଉଛି, ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ଜୋର ଜବରଦସ୍ତ ତାଙ୍କଠାରୁ 10 ଲୋକଙ୍କର କାମ କରାହେଉଛି ଏବଂ ସବୁଠୁ ବଡ଼ ଜିନିଷ 3 ମାସ ହେଲାଣି ଦରମା ଦିଆହେଉନାହିଁ। ଏବଂ ଆଉ ଗୋଟେ ଜିନିଷ ଯେଉଁଟାକି ହାଇକୋର୍ଟ, ସୁପ୍ରିମକୋର୍ଟ କି ଶ୍ରମ ଅଦାଲତ, ଲେବର ଅଫିସ କାହାର ଅର୍ଡ଼ର ବି ସେ ମାନିବାକୁ ବାଧ୍ୟ ନୁହଁ। ଏବଂ ଯେଉଁ ଶିଳ୍ପାୟନ ନାମରେ ସରକାର ଖାଲି ମିଛରେ ପ୍ରଚାର କରୁଛନ୍ତି ସେସବୁ ବନ୍ଦ କରିକି ଏହାର ସଠିକ୍ ତଦାରଖ କରନ୍ତୁ, ନହେଲେ ଏବେ ଯେଉଁ ମାନ୍ଦାବସ୍ଥା ଦର୍ଶାଇକି ପୁଣି ଶ୍ରମିକମାନଙ୍କ ଚାକିରି ଯିବ ଏବଂ ସେମାନେ ଖାଲି ସ୍ପେଶାଲ ପ୍ୟାକେଜ୍ ନେଇକି ତାଙ୍କର ପାଣ୍ଠି ବଢ଼େଇବେ। ତେଣୁ ଆମର ମୁଖ୍ୟ ଜିନିଷ ଯଦି ଏଟାକୁ ଆପଣମାନଙ୍କ ମାଧ୍ୟମରେ ବିର୍ଲା ଟାୟାର୍ଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ସମସ୍ତ ଶ୍ରମିକଙ୍କୁ ତାଙ୍କର ନ୍ୟାୟଚିତ ଅଧିକାର ମିଳୁ ଏବଂ ଯେଉଁ ଦରମାପତ୍ର ଯାହାର ଯାହା ଯେମିତି ବାକି ଅଛି ସେଗୁଡ଼ା ଦିଆଯାଉ, ବାଲେଶ୍ୱରର ଉନ୍ନତିରେ ଇଏ ଯେମିତି ନିଜେ ସାମିଲ ହେଉ ଏବଂ ସଠିକ୍ ଭାବରେ କାର୍ଯ୍ୟ କରୁ, ଆମର ମୁଖ୍ୟ ଦାବି। ଆଉ ଯଦି ନ ହୁଏ ତାହେଲେ ନିଶ୍ଚିତ ଭାବରେ ଆମେ ୟା ପୂର୍ବରୁ ବି କହିଥିଲୁ, ଆମେ ଆଜି ପର୍ଯ୍ୟନ୍ତ ଆଇନକୁ ହାତକୁ ନେଉନଥିଲୁ କାହିଁକିନା ଆମେ ଆମର ସେ ବିଶ୍ୱାସ ଥିଲା ଯେ ଆଇନ ଅନୁସାରେ କିଛି ଗୋଟେ ହେବ, କିନ୍ତୁ ଆମେ ଦେଖିଲୁ ଆଇନରେ ଗଲେ କୌଣସି ସଫଳ ମିଳୁନାହିଁ। ତେଣୁ ଆମେ ବାଧ୍ୟ ହୋଇ ୟା ପରବର୍ତ୍ତୀ ପର୍ଯ୍ୟାୟରେ କଣ୍ଟିନ୍ୟୁ ଲଗାତାର ଆନ୍ଦୋଳନରେ ରହିବୁ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।